ଠିକ ରାତି 2ଟା ସମୟ ହବ, ଗୋଟେ ପିଲା ଯାଇ ପଡ଼ିଶା ଘରର କବାଟକୁ ଠକ୍ ଠକ୍ କରେ ଆଉ ଜୋର ଜୋର ତାଙ୍କୁ ଡାକିବାକୁ ଚେଷ୍ଟା କରେ। ଆଉ ପଡ଼ିଶା ଘର ଟିକେ ଡରି ଯାଆନ୍ତି, କିଏ ସେ ଏତେ ରାତିରେ କବାଟକୁ ଏତେ ଜୁଲୁମ ଠକ୍ ଠକ୍ କରୁଛି, କ'ଣ ପାଇଁ, କ'ଣ ହେଇଛି? କିନ୍ତୁ ସମସ୍ତେ ଡରିଲା ପରେ ବି ସେ ଜାଣିପାରନ୍ତି ତାର ପାଟିକି ଯେ ଆମ ପଡ଼ିଶା ଘରର ସାନ ପୁଅ ଡାକୁଛି ବୋଲି। ତେଣୁକରି ସେ ଆସି କବାଟ ଖୋଲନ୍ତି ଆଉ ପଚାରନ୍ତି କ'ଣ ହେଇଛି। ସେ କୁହେ କି ମୁଁ ମୋର ବାପା ମା ଆଉ ଭଉଣୀକି ଜୀବନରୁ ଶେଷ କରିଦେଇଛି। ଏ କଥା ଶୁଣି ପଡ଼ିଶା ଲୋକଟିର ତାର ମଥାକୁ କିଛି ଅଜବ ପ୍ରକାର ଚିନ୍ତାଧାରା ଆସେ, ତାକୁ ଡର ଲାଗେ। ତେଣୁ ସେ କ'ଣ କରେ ନା ଗାଁ ଲୋକଙ୍କୁ ଫୋନ କରି ଡାକେ। ଆଉ ଡାକିଲା ପରେ ଏ କଥାର କେତେ ପରିମାଣର ସତ୍ୟତା ଅଛି, ଗାଁ ଲୋକ ଆଉ ଇଏ ସମସ୍ତେ ଠୁଳ ହେଲା ପରେ ସେ ଜାଗାକୁ ଯାଆନ୍ତି ଦେଖିବାକୁ। ଆଉ ତାଙ୍କ ଘରକୁ ଗଲା ବେଳକୁ ଦେଖିବାକୁ ତାଙ୍କ ଘର ସାମ୍ନାରେ ପଡ଼ିଥାଏ ଗୋଟେ ହେମଦସ୍ତା ବାଡ଼ି ଆଉ ଶିଳୁପୋତା, ଯାହାକି ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହୋଇଥାଏ। ଏହାକୁ ଦେଖି ସେମାନଙ୍କ ଆଖିରୁ ନିଦ ହଜି ଯାଇଥାଏ ଆଉ ସେମାନେ ବଡ଼ ଆଶ୍ଚର୍ଯ୍ୟ ହୋଇ ରହିଥାନ୍ତି। କ'ଣ ହେଇଥିଲା ସେ ଶିଳୁପୋତା ବାଡ଼ିରେ ଆଉ କ'ଣ ହେଇଥିଲା ସେ ଏକୁରେ? ସତରେ କ'ଣ ତାର ବାପା ମା ଆଉ ଭଉଣୀକି ସେ ହତ୍ୟା କରିଥିଲା ଘରର ସାନ ପୁଅ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାବଳୀ ବିଷୟରେ ଏଇ କାହାଣୀ ମାଧ୍ୟମରେ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଆଜି ଯେଉଁ ସତ୍ୟ ଘଟଣାଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି, ଏ ସତ୍ୟ ଘଟଣାଟି ହେଉଛି ଆମ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଜୟବଡ଼ ସେଠି ବୋଲି ଗୋଟେ ଗାଁ ଅଛି। ଆଉ ସେଇ ଗାଁରେ କାଳନ୍ଦୀ ସେଠୀଙ୍କ ଘରେ, ସେଇ ଗାଁରେ କାଳନ୍ଦୀ ସେଠୀ ବୋଲି ଜଣେ ରୁହନ୍ତି। ତାଙ୍କ କାଳନ୍ଦୀ ସେଠୀ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି କନକଲତା ସେଠୀ, ସାନ ପୁଅଙ୍କ ନାଁ ସୂର୍ଯ୍ୟକାନ୍ତ ସେଠୀ ଆଉ ଭଉଣୀଙ୍କ ନାଁ କଳ୍ପନା ସେଠୀ। ଏଇମାନେ ସେଇ ଘରେ ରୁହନ୍ତି। ତାର ଏଇ ଚାରିଜଣ ସେ ଘରେ ରୁହନ୍ତି, କିନ୍ତୁ ଆଙ୍କର ଯୋଉ ବଡ଼ ପୁଅ ସେ ବାହାରେ ରୁହେ। ତାଙ୍କ ବଡ଼ ପୁଅଙ୍କର କହିବାର କଥା ଅନୁସାରେ ତାଙ୍କର ସାନ ଭାଇ ଯେ ସୂର୍ଯ୍ୟକାନ୍ତ ସେଠୀ, ସେ ସବୁବେଳେ ମାନେ ମୋବାଇଲରେ ପବଜି ଗେମ୍ ଖେଳିବାରେ ବ୍ୟସ୍ତ। ସେ ମୋବାଇଲରେ ପବଜି ଗେମ୍ ଡାଉନଲୋଡ୍ କରିଥିଲା ଆଉ ସବୁବେଳେ ସେ ଗେମ୍ ଖେଳିବାରେ ବ୍ୟସ୍ତ। ତାକୁ ସମସ୍ତେ ବାରଣ କରନ୍ତି, ଘରର ବାପା ମା ଭଉଣୀ ଭାଇ ସମସ୍ତେ ବିରୋଧ କରିବା ସତ୍ତ୍ୱେ ସେ ବାରମ୍ବାର ସେଇ ଗେମ୍କୁ ଖେଳେ। ଆଉ ସେ ଖେଳିଲା ବେଳେ ଏତେ ମଜିଯାଏ ଯେ ପୁରା ଖାଇବା ପିଇବା ବି ଭୁଲିଯାଏ। ତେଣୁକରି ଏଥିରୁ କେବଳ ଘର ଲୋକ ନୁହନ୍ତି, ବାହାର ଲୋକ ମଧ୍ୟ ତାକୁ ବିରୋଧ କରନ୍ତି, ସାଙ୍ଗସାଥି ମାନେ ତାକୁ ବିରୋଧ କରନ୍ତି, କିନ୍ତୁ ସେ କାହାରି କଥା ଶୁଣେ ନାହିଁ। ସେ କେବଳ ପବଜିରେ ଖେଳେ। ଆଉ ଯେତେବେଳେ ତାକୁ ଅଧିକା ପ୍ରେସରାଇଜ କରାଯାଏ, ସେ କୁହେ, ଆରେ ବାପା ମାଙ୍କୁ କୁହେ, ମୁଁ ନିଶ୍ଚୟ ଦିନେ ନା ଦିନେ ପୋଲିସ ହେବି ଆଉ ସେତେବେଳେ ଚାକିରି କରିବି, ତମକୁ ପୋଷିବି, ଆଉ ସେତେବେଳେ ତମେ ମତେ କିଛି କହିପାରିବ ନାହିଁ। ଏଭଳି ବି ତାଙ୍କ ବାପା ମା ମାନଙ୍କୁ କୁହେ ଆଉ ପ୍ରତିଶ୍ରୁତି ବି ଦେଇଥିଲା ମଧ୍ୟ ଚାକିରି କରିବ ବୋଲି। କିନ୍ତୁ ସେ ଏଇ ପବଜି ଗେମ୍ ଖେଳି ଖେଳି 4-5 ଦିନ ହବ ତାର ମାନସିକ ଅବସ୍ଥା ପୁରା ବିଗିଡି ଯାଇଥିଲା। ଆଉ ସେ ଅନବରତ ପବଜି ଗେମ୍ ଖେଳୁଥାଏ, ସମସ୍ତଙ୍କ ଉପରେ ଚିଡ଼ି ଚିଡ଼ି ହଉଥାଏ, ସମସ୍ତଙ୍କ ଉପରେ ରାଗୁଥାଏ। ତେଣୁକରି ତାର ଏଭଳି ଅବସ୍ଥାକୁ ଦେଖି ବାପା ଭାଇମାନେ ସ୍ଥିର କରିଥିଲେ ଆଉ ଘର ଲୋକମାନେ ସ୍ଥିର କରିଥିଲେ ଆକୁ ନେଇ କଟକ ମେଡିକାଲରେ ଦେଖେଇବେ ବୋଲି। ଆଉ କଟକ ମେଡିକାଲରେ ଦେଖେଇବେ ବୋଲି ଦିନ ବି ଧାର୍ଯ୍ୟ କରିସାରିଥିଲେ। କିନ୍ତୁ ତାର ପୂର୍ବ ଦିନ ରାତିରେ ସେ କ'ଣ କରିଥିଲେ, ତାର ଭାଇ ସକାଳୁ ଆସି ପହଞ୍ଚିଥାନ୍ତା ଘରେ ଆଉ ତାର ବାପା ମା ଏସବୁ ଜାଣିଥିଲେ ତା ପରଦିନ ସକାଳୁ ତାକୁ ମେଡିକାଲ ନିଆହବ। ତେଣୁକରି ସେ ରାତି ପାଖାପାଖି 11ଟା ହେଇଯିବ ସେ ପବଜି ଗେମ୍ ଖେଳୁଥିଲା ମୋବାଇଲରେ। ତାକୁ ବାପା ମା ବିରୋଧ କରିଥିଲେ, ତାକୁ ମନା କରିଥିଲେ, ଗେମ୍ ନ ଖେଳି ଶୋଇବା ପାଇଁ କହିଥିଲେ। ସେଇ କଥାବାର୍ତ୍ତା ମଧ୍ୟରୁ ବାପ ପୁଅଙ୍କ ଭିତରେ ବଚସା ହୋଇଥିଲା। ଆଉ ବଚସା ହେଲା ପରେ ବାପ ପୁଅ ଦୁଇ ଜଣଙ୍କ ଭିତରେ ଅତ୍ୟଧିକ ଝଗଡ଼ା ହେଇଥିଲା। ଆଉ ଝଗଡ଼ା ହେଲା ପରେ ବାପା ମା ଭଉଣୀ ସମସ୍ତେ ଯାଇ ଶୋଇ ପଡ଼ିଥିଲେ, କିନ୍ତୁ ଇଏ ମନେ ମନେ ଶୋଇନଥିଲା। ଇଏ ମନେ ମନେ ସ୍ଥିର କରିସାରିଥିଲା, ଆଜି ମୁଁ ମୋ ବାପା ମା ଆଉ ଭଉଣୀଙ୍କର ନିଶ୍ଚୟ ହତ୍ୟା କରି ତାପରେ ଶୋଇବି। ସେ ମନେ ମନେ ସ୍ଥିର କରିସାରିଥିଲା, ଆଜି ତାଙ୍କୁ ଜୀବନରୁ ଶେଷ କରିଦେବି। ଆଉ ବାପା ମା ଭଉଣୀ ଏଇ ଯେଉଁ ଶୋଇଥିଲେ, ସେମାନେ ଜାଣିନଥିଲେ ଆଜିର ରାତ୍ରି ସେମାନଙ୍କ ପାଇଁ କାଳ ରାତ୍ରି ପାଲଟି ଯିବ, ଏ ଶେଷ ରାତ୍ରି ପାଲଟି ଯିବ। ସେ କ'ଣ କରିଥିଲା, ଏଇ ତିନି ଜଣ ଶୋଇ ପଡ଼ିଲା ପରେ ବାପା ମା ଆଉ ଭଉଣୀ, ସେ କ'ଣ କରିଥିଲା ନା ଗୋଟେ ହେମଦସ୍ତା ବାଡ଼ି ଆଣିଥିଲା ଆଉ ଶିଳପୋତା ଗୋଟେ ଆଣିଥିଲା। ଆଉ ଶିଳପୋତା ଆଣି, ହେମଦସ୍ତା ବାଡ଼ି ଆଣି ସେ ଏଭଳି ଭାବରେ ଜଣ ପରେ ଜଣକୁ ହତ୍ୟା କରିଥିଲା ଯେ କି କୌଣସି ପ୍ରକାର ପାଟିରୁ ଆବାଜ ବାହାରିବା ପୂର୍ବରୁ ତାଙ୍କର ଜୀବନ ଚାଲି ଯାଇଥିଲା। ଆଉ ତେଣୁକରି। ସେମାନେ କେହି କାହାରିକୁ ଡାକି ବି ପାରିନଥିଲେ। ଏଭଳି ଭାବରେ ମାନେ ନୃଶଂସ ଭଳିଆ ତାଙ୍କ ମଥାକୁ ଛେଚି ସେ ମାରି ଦେଇଥିଲା। ଆଉ ମାରି ସାରିଲା ପରେ ସେ କ'ଣ କରିଥିଲା? ସେଠାରେ ରକ୍ତ ଜୁଡୁବୁଡୁ ସେଇ ମାନେ ହେମଦସ୍ତା ବାଡ଼ିଟି ଆଉ ଶିଳପତାଟିକୁ ନେଇ ସେ କ'ଣ କରିଥିଲା? ବାହାର ଦୁଆମର ମୁହଁରେ ପାଖ ପକେଇଥିଲା। ପକେଇଲା ପରେ ସେ ପାଖ ପଡ଼ିଶାର ଜଣଙ୍କ ଘରକୁ ଯାଇଥିଲା। ଇଏ ହେଉଛି ଘଟଣା କେବେ? 4 ମାର୍ଚ୍ଚ 2025, ପାଖାପାଖି ରାତି 2ଟା ହବ। ସେ ଯାଇଥିଲା ପଡ଼ିଶାଙ୍କ ଘରକୁ। ମାରି ସାରିଲା ପରେ ଯାଇକି ତାଙ୍କୁ ଡାକିଥିଲା ଜୋର କରି। ତାଙ୍କ କବାଟ ଧଡ଼ ଧଡ଼ କରିଥିଲା। ଧଡ଼ ଧଡ଼ କବାଟ କଲା ପରେ ପଡ଼ିଶା ଲୋକ ଜଣେ ଡରି ଯାଇଥିଲା, ରାତିରେ ଏତେ ଜୋରସେ କିଏ କବାଟ ଧଡ଼ ଧଡ଼ କରୁଛି? ତାପରେ ଇଏ କହିଥିଲା ଯେ ମୁଁ ସେଇ ପଡ଼ିଶା ଘରର ବୋଲି। ତେଣୁକରି ସେ ତାପରେ ଆସି କବାଟ ଖୋଲିଥିଲେ। କବାଟ ଖୋଲିଲା ପରେ ସେଇ ପଡ଼ିଶା ଘରର ସାନ ପୁଅ ବୋଲି ସେ ଜାଣିପାରିଥିଲେ। କାଳନ୍ଦୀ ସେଠୀଙ୍କ ପୁଅ ସୂର୍ଯ୍ୟ ସେଠୀ ବୋଲି ସେ ଜାଣିପାରିଥିଲେ। ତାପରେ ସେ ସୂର୍ଯ୍ୟ ସେଠୀ ନିଜେ କହିଥିଲା, ମୁଁ ମୋର ବାପା, ମା ଆଉ ଭଉଣୀଙ୍କର ହତ୍ୟା କରି ସେଠାରୁ ଆସିଛି। ଆଉ ଇଏ କଥାକୁ ଶୁଣି ସେ ବଡ଼ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପଡ଼ିଶା ଘର ଜଣକ ସେ କ'ଣ କରିଥିଲା ନା ଗାଁ ଲୋକମାନଙ୍କୁ ଫୋନ ମାଧ୍ୟମରେ ଡକେଇଥିଲା। ଆଉ ସମସ୍ତେ ମିଳିମିଶି ଏଇ ସୂର୍ଯ୍ୟକାନ୍ତ ସେଠୀର କଥାରେ କେତେ ପରିମାଣ ସତ୍ୟତା ଅଛି, ସେମାନେ ଜାଣିବାକୁ ଚେଷ୍ଟା କରିଥିଲେ। ଆଉ ଯେତେବେଳେ ସେମାନେ ତାଙ୍କ ଘରକୁ ଯାଇଥିଲେ, ଆଉ ଘରେ ଯାଇ ରାତିରେ ଦେଖିଲା ବେଳକୁ, ଦୁଆମର ମୁହଁରେ ଟର୍ଚ୍ଚ ଟିପି ଦେଲା ବେଳକୁ ରକ୍ତ ଜୁଡୁବୁଡୁ ହେମଦସ୍ତା ବାଡ଼ି ଆଉ ଶିଳପୋତା। ଆଉ ଘରକୁ ଟର୍ଚ୍ଚ ମାରି ଦେଖିଲା ବେଳକୁ ତିନି ଜଣଙ୍କର ଲାଶ ପଡ଼ିଥାଏ, ତିନି ଜଣଙ୍କର ଶବ ପଡ଼ିଥାଏ, ଯାହାକୁ ଅତି ନିର୍ମମ ଭାବରେ ତାଙ୍କ ମଥାକୁ ଛେଚି ଛେଚି ମାରି ଦିଆଯାଇଛି। ତାପରେ ସେମାନେ ଆଉ କାଳ ବିଳମ୍ବ ନ କରି ପୋଲିସକୁ ଫୋନ କରିଥିଲେ ରାତିରେ। ଆଉ ପୋଲିସ ପେଟ୍ରୋଲିଂ କରୁଥିଲା। ଆଉ ପୋଲିସ ପେଟ୍ରୋଲିଂ ଯଥାଶୀଘ୍ର ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ପୋଲିସ ଦେଖିଲା ପରେ ସେ ଆସାମୀକୁ ଆରେଷ୍ଟ କରିବା ପାଇଁ ସେ ଖୋଜିଥିଲା, କିନ୍ତୁ ସୂର୍ଯ୍ୟକାନ୍ତ ସେଠୀକୁ ସେ ପାଇନଥିଲା। ତାପରେ ସେ ସୂର୍ଯ୍ୟକାନ୍ତ ସେଠୀକୁ ଧରିବା ପାଇଁ, କାହିଁକିନା ସେ ଫେରାର ହେଇଯାଇଥିଲା। ତାପରେ ପରେ ଏମାନଙ୍କୁ ଜଣେଇ ଦେଇ ସେ ଫେରାର ହେଇଯାଇଥିଲା। ତାପରେ ସୂର୍ଯ୍ୟକାନ୍ତ ସେଠୀ ସେ ରାତିରେ ତାକୁ ପାଇନଥିଲା। ତାପରେ ଜଗତସିଂହପୁର ଏସପି ନିଜେ ସେଠି ଯାଇ ପହଞ୍ଚିଥିଲେ। ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର, ଆସାମୀକୁ ଧରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ତାପରେ ପରେ ସେମାନେ ଆସାମୀକି ଧରିବା ପାଇଁ ତଦନ୍ତ ଆରମ୍ଭ କରିଦେଇଥିଲେ। କିନ୍ତୁ ସେହି ସମୟରେ ଜଣେ ଗାଁ ଲୋକ ଆସି ପୋଲିସକୁ ଖବର ଦିଏ କି ଗାଁର ପାଖ ସ୍କୁଲ ପାଖ ବାଉଣ୍ଡ୍ରି ପାଖରେ ସେ ଲୁଚିଛି ବୋଲି। ତେଣୁକରି ପୋଲିସ କ'ଣ କରେ? ହଠାତ୍ ଟିମ୍ ଗଠନ କରି ତାକୁ ଯାଇକି ସେଠି ମାଡ଼ି ବସେ ଆଉ ତାକୁ ଆରେଷ୍ଟ କରେ। ଆରେଷ୍ଟ କଲା ପରେ, ଯାହାକି ତାଙ୍କ ବଡ଼ ଭାଇର କହିବାର କଥା ଯେ କି 4-5 ଦିନ ହେଲା ସେ ମାନସିକ ବିକୃତି ଅବସ୍ଥାକୁ ଚାଲି ଯାଇଥିଲା, ସେଥିପାଇଁ ସେ କାହାରି ସହିତ ଭଲ ସମ୍ପର୍କ ନଥିଲା। ଆମେ ଜାଣିନଥିଲୁ ହଠାତ୍ ଏଭଳି କିଛି ଘଟଣା ସେ ଘଟାଇ ଦେବ ବୋଲି। ତାକୁ ଆରେଷ୍ଟ କରି ଜେଲ ପଠେଇ ଦେଇଛି। କିନ୍ତୁ ଦେଖନ୍ତୁ, ବାପା ମା ପଇସା ଦେଇ ସେମାନେ ପାଠ ପଢ଼ାନ୍ତି, ପିଲାର ଭବିଷ୍ୟତ ତିଆରି କରନ୍ତି ଆଉ ପିଲାର ମନୋରଞ୍ଜନ ପାଇଁ ମୋବାଇଲ ମଧ୍ୟ ଦିଅନ୍ତି। କିନ୍ତୁ ସେଇ ମୋବାଇଲ ଦିନେ ସେମାନଙ୍କର ମରଣ ଯନ୍ତା ପାଲଟିଯିବ, ସେମାନେ କେହି କେବେ ବିଶ୍ୱାସ କରିପାରିନଥିଲେ। ଏଭଳି କିଛି କାହାଣୀ ଶୁଣେଇ ଆପଣମାନଙ୍କୁ ବ୍ୟତିବ୍ୟସ୍ତ କରିବା ମୋର କୌଣସି ଲକ୍ଷ୍ୟ ନୁହେଁ। କେବଳ ସତର୍କ କରିବା, ସଜାଗ କରିବା ମୋର ଉଦ୍ଦେଶ୍ୟ ରହୁଛି। ନମସ୍କାର, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।